ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ବିବାହର ପର୍ବ। ଜଣଙ୍କ ପରେ ଜଣେ ବାହା ହେବାରେ ଲାଗି ପଡ଼ିଛନ୍ତି ଏବଂ ଓଲିଉଡ଼ରେ ବି ଏହି ରୋଗ ଧରିଛି ସମସ୍ତଙ୍କୁ। ସମସ୍ତେ ସବୁ ହିରୋ ହିରୋଇନ୍ ମାନେ ବର୍ତ୍ତମାନ ବାହା ହେବାରେ ବ୍ୟସ୍ତ ଅଛନ୍ତି। ପ୍ରଥମେ ବାହା ହୋଇଛନ୍ତି 2019ର ଆରମ୍ଭରେ ପ୍ରଥମେ ତପୁ ମିଶ୍ର, ତାପରେ ଏଲି, ତାପରେ ଓଲିଉଡ଼ର ହିରୋ ସୁଜିତ, ଏମିତି ବହୁତ ସାରା ହିରୋ ହିରୋଇନ୍ ମାନେ ବାହା ହୋଇସାରିଲେଣି। ବର୍ତ୍ତମାନ ବାହା ହେଉଛନ୍ତି ଆପଣମାନଙ୍କର ପ୍ରିୟର ଯାଜ୍ଞସିନୀ, ମାନେ ଆପଣଙ୍କର ସାର୍ଥକ ଚ୍ୟାନେଲରେ ପ୍ରସାରିତ ତୋ ପାଇଁ ମୁଁ ସିରିଏଲର ଯାଜ୍ଞସିନୀ। ଭିଡ଼ିଓଟିକୁ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡେଟ୍ସ ଆପଣ ପ୍ରଥମେ ଜାଣିବାର ମଜା ନେଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ହିରୋଇନ୍କୁ ଆପଣ ଭଲସେ ଜାଣିଥିବେ। ଏ ବର୍ତ୍ତମାନ ସାର୍ଥକ ଚ୍ୟାନେଲରେ ତୋ ପାଇଁ ମୁଁ ସିରିଏଲରେ ନଜର ଆସୁଥିବେ ଆପଣମାନେ ଜାଣିଥିବେ, ଏବଂ ଏହା ଏହି ହିରୋଇନ୍ଙ୍କର ରିଅଲ୍ ନାଁ ହେଉଛି ଯାଜ୍ଞସିନୀ। ତେବେ ଯାଜ୍ଞସିନୀଙ୍କର ନିର୍ବନ୍ଧ ସରିଯାଇଛି, ବର୍ତ୍ତମାନ ଯାଜ୍ଞସିନୀଙ୍କ ବାହାଘର ଏଇ କିଛି ଦିନ ଭିତରେ ହେବାକୁ ଯାଉଛି ଏବଂ ସେ ତାଙ୍କ ପିଲାଦିନର ସାଙ୍ଗଙ୍କୁ ବିବାହ କରିବାକୁ ଯାଉଛନ୍ତି। ଯାଜ୍ଞସିନୀ ତରଙ୍ଗ ଚ୍ୟାନେଲରେ ମଧ୍ୟ ସାହା ନାହିଁ ସିରିଏଲ୍ ମାଧ୍ୟମରେ ଲୋକମାନଙ୍କର ଅତି ପ୍ରିୟ ଏବଂ ଘରେ ଘରେ ଅତି ପରିଚିତ ହୋଇପାରିଥିଲେ। ସେହିଠୁ ଲୋକପ୍ରିୟ ଅଧିକ ହୋଇଥିଲେ ଆଉ ଲୋକମାନେ ତାଙ୍କୁ ଜାଣିବାକୁ ଆରମ୍ଭ କରିଥିଲେ। ଏହି ହିରୋଇନ୍ଙ୍କର ବର୍ତ୍ତମାନ ବାହାଘର ହେବାକୁ ଯାଉଛି। ତେବେ ଏହି ହିରୋଇନ୍ ଆପଣଙ୍କୁ କିପରି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club. Where the-